କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନଖଣ୍ଡ ଅଧୀନରେ ଥିବା ରାଜୀପୁର ଗ୍ରାମପଞ୍ଚାୟତର ରାଜୀପୁର ଗ୍ରାମବାସୀ କୁମ୍ଭୀରକୁ ନେଇ ଆତଙ୍କିତ ମିଳୁଥିବା ସୂଚନା ମୁତାବକ ରାଜୀପୁର ଗ୍ରାମର ଷାଠିଏ ବର୍ଷୀୟ ଅଭୟ ରାଉତ ନଦୀ ପାଖରେ ମଇଁଷି ଚରାଉଥିବା ବେଳେ ବେଳେ ସକାଳ ନଅଟା ସମୟରେ କୁମ୍ଭୀର ଟାଣି ନେଇଥିବା ସୂଚନା ଏଭଳି ଦୁଃଖଦ ଖବର ପାଇବା ପରେ ରାଜନଗରର ପୂର୍ବତନ ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ଅଭୟ ରାଉତଙ୍କ ପରିବାର ପାଖରେ ପହଞ୍ଚି ସମ୍ବେଦନା ଜଣାଇବା ସହିତ ସେଠାକାର ଉପସ୍ଥିତ ଥିବା ଉଚ୍ଚ ବନ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ କିଭଳି ଉଚିତ ସହାୟତା ରାଶି ଅଭୟଙ୍କ ପରିବାରବର୍ଗଙ୍କୁ ମିଳିପାରିବ ଏବଂ କିଭଳି ଲୋକ ରକ୍ଷା ପାଇପାରିବେ କିଭଳି ଏହି ଅଘଟଣକୁ ରୋକାଯାଇପାରିବ ଆଲୋଚନା କରିବା ସହିତ ତାର ବାଡ଼ ଦେବାକୁ ଆହ୍ୱାନ ଦେଇଥିଲେ ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ ସଙ୍ଗଟିଭି